ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ରେସିପିକୁ। ଆଜି ଆସନ୍ତୁ ବନେଇବା ପୁରୀ ପ୍ରସିଦ୍ଧ ଖଜା ବା ଫେଣି। ଖଜା ବନେଇବା ପାଇଁ ମୁଁ ଏଠି ମଇଦା ୟୁଜ୍ କରିଛି। ମୁଁ ଏଠି 2 କପ୍ ମଇଦା ନେଇଛି, କିଛି ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଏବେ ମିକ୍ସ କରି ଚାଲିବା ଖାସ୍ତା ହେବା ପର୍ଯ୍ୟନ୍ତ। ଏଠି ଆମର ଭଲ ଭାବରେ ଖାସ୍ତା ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇ ଏବେ ଆମେ ଡୋଟିକୁ ବନେଇ ନେବା। ତାକୁ ଭଲସେ ଚକଟିବେ, ବେଶୀ ପାଣି ଦେବେନି କି ବେଶୀ ପାଣିଆ କରିବେନି। ଭଲସେ ଗୋଟେ ଫାଇନ୍ do ବନେଇ ନେବେ। ଏଠି ଆମର do ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲି। ଖଜା ପାଇଁ ଆମେ ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ପାଣି ନେଇଛି, 2 କପ୍ ଚିନି ନେଇଛି, କିଛି ଗୁଜୁରାତି ଏଠି ପକାଇଦେବା, କିଛି କେଶର ଦେଇଦେବା। ଏଠି କେଶର ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ବେଶୀ ପାଣି ଦେବେନି କି ବେଶୀ ଚିନି ଦେବେନି, ମେଜରମେଣ୍ଟ ହିସାବରେ ନେବେ। ଦେଖନ୍ତୁ, ଆମର ଏଠି ଶିରାଟି ହେଇଗଲାଣି। ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ଚାଲିବା, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବନେଇବା। ଏବେ ଆମର ଶିରାଟି ହେଇଯାଇଛି। ଆମେ ଏବେ ପ୍ରସ୍ତୁତ କରିବା ଖଜା। ଏଠି ବେଶୀ ବଡ଼ do ନେବେନି ନା ଛୋଟ ନେବେନି, ମିଡ଼ିୟମ୍ ସାଇଜ୍ do ବନେଇକି ନେବେ। ଏବେ ଆମେ ଗୁଳା ଗୁଡ଼ିକୁ ବେଲିକି ନେଇଯିବା ରୁଟି ସେପ୍ର। ଏଠି ମୁଁ କିଛି ମଇଦା ଦେଇ ଏବେ ସବୁ ରୁଟିକୁ ବେଲିକି ନେଇଯାଉଛି। ବେଶୀ ମୋଟା ରଖିବେନି ନା ବେଶୀ ପତଳା ରଖିବେନି। ଦେଖନ୍ତୁ, ମୁଁ ଏବେ ଏଠି ବେଲିକି ଭଲସେ ନେଇଯାଇଛି। ଏଇ ସେପ୍ର ରଖିବେ। ଦେଖନ୍ତୁ, ଏବେ ରୁଟି ଉପରେ କିଛି ଘିଅ ଲଗେଇ ନେବା। ତାକୁ ଭଲସେ ଚାରିପଟରେ ଲଗେଇ ନେବେ। ତା ଉପରେ କିଛି ମଇଦା ଲଗେଇ ଦେବେ। ଅଳ୍ପ ଅଳ୍ପ ଦେବେ ମଇଦା, ବେଶୀ ବି ଦେବେନି। ଆପଣ ଚାହିଁଲେ ଘିଅ ମଇଦା ମିକ୍ସ କରି ମଧ୍ୟ ନେଇପାରିବେ। ଏବେ ମୁଁ ଚାରିପଟେ ଲଗେଇ ଦେଇଛି। ଏବେ ଆଉ ଗୋଟେ ରୁଟି ତା ଉପରେ ପକାଇବି। ପୁଣି ତାକୁ ଆଉ ଥରେ ଟିକେ ଘିଅ ତାକୁ ଚାରିଆଡ଼େ ଲଗେଇ ପୁଣି ମଇଦା ଲଗେଇଦେବି। ତା ଉପରେ ଆଉ ଗୋଟେ ରୁଟି ଦେଇଦେବି। ଏବେ ତା ଉପରେ ମଧ୍ୟ ସେମ୍ ଯେମିତି ଘିଅ ଲଗେଇକି ମଇଦା ଲଗେଇଥିଲେ ସେମିତି ନେବେ। ଆପଣ ଚାହିଁଲେ ମଧ୍ୟ ନ ଲଗେଇ ପାରିବେ, କିନ୍ତୁ ଏମିତି ଲଗେଇ ନେଲେ ଭଲ ଲେୟାରିଂ ଟିକେ ହେଇଥାଏ। ଏବେ ମୁଁ ଆକୁ ଭଲ ଭାବରେ ଫୋଲ୍ଡ କରିନେବି। ଫୋଲ୍ଡ କଲାବେଳେ ବେଶୀ ଆକୁ ପ୍ରେସ୍ କରିବେନି, ହାଲକା ହାତରେ ଆକୁ ଫୋଲ୍ଡ କରିବେ, ନହେଲେ ଏଇଟା ପୁରା ଲାଗିଯିବ। ଏବେ ହେଇଯାଇଛି। ମୁଁ ଛୋଟ ଛୋଟ ପିସ୍ ଏଠି କାଟି ନେଉଛି ଆମର ଫେଣି ବନେଇବା ପାଇଁ। ଏବେ ଆକୁ ଟିକେ ହାଲକା ହାତରେ ପ୍ରେସ୍ କରିକି ଆକୁ ଗୋଟେ 2 ଥର ବେଲି ନେବା। ଅଳ୍ପ ଅଳ୍ପ ମଇଦା ଦେଇକି ଆକୁ ବେଲିବେ। ମୁଁ ଏଠି ଖାଲି ବେଲିଛି। ମୁଁ ଏଠି ଯେମିତି ବେଲୁଛି, ସବୁ ଗୁଳା ଗୁଡ଼ିକ ସେମିତି ବେଲି ନେବେ, ଅଳ୍ପ ଅଳ୍ପ ହାତରେ ପ୍ରେସ୍ କରିକି। ଏବେ ଆମର ସବୁ ଫେଣି ବେଲା ସରିଯାଇଛି। ଦେଖନ୍ତୁ, ବଢ଼ିଆ ସେ ବେଲି ନେଇଛି ମୁଁ ଏଠି ଗୋଟେ ସେପ୍ର। ଏଠି ଆମେ କିଛି ଫେଣି ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେଲେ ଏଠି ଆମେ ଫେଣି ତକ ସବୁ ପକାଇଦେବା ତା ଦେହରେ ଛାଣିବା ପାଇଁ। ବେଶୀ ଗରମ ହେଲେ ଫେଣି ଆମର ଭଲ ହେବନି, ଉପରକୁ ପୁରା ଫୁଲିଯିବ, ପୁରା ନରମ ହେଇଯିବ ଫେଣି, ଉପର ପୁରା ପୋଡ଼ିଯିବ, ଭିତର ପୁରା କଞ୍ଚା ଥିବ। ଆକୁ ଅଳ୍ପ ଅଳ୍ପ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବଢ଼ିଆ ସେ ଛାଣିବେ। ଏମିତି ଓଲଟେଇ ପଲଟେଇ ତାକୁ ଟିକେ ଭଲସେ ଛାଣିବେ, ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଏବେ ୱେଟ୍ କରିବା। ଏବେ 2 ମିନିଟ୍ ପରେ ଦେଖନ୍ତୁ, ଆମର ଫେଣିଟା ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ଆକୁ ଆଉ ଟିକେ ସମୟ ଛାଣିକି ଏବେ କାଢ଼ି ନେବା। କାଢ଼ିକି ଏବେ ଆମେ ଆକୁ ସବୁ ଶିରାରେ ଦେଇଦେବା। ଆକୁ ବେଶୀ ଗରମ ଶିରାରେ ନେବେନି, ଅଳ୍ପ ଗରମ ଥିବ ନେବେ। ଆଉ ଫେଣି ପକେଇକି 1 ମିନିଟ୍ ରଖିକି ତାକୁ କାଢ଼ିଦେବେ। ବେଶୀ ସମୟ ରଖିବେନି, ନହେଲେ ଫେଣି ବହୁତ ଟାଣ ହେଇଯିବ। ଦେଖନ୍ତୁ, ଏବେ ଆକୁ ମୁଁ ଭଲସେ ମିକ୍ସ କରିକି ମୁଁ ଏବେ ଗୋଟେ ଛଣାରେ ଆକୁ ଛାଣିକି ନେଇଯାଉଛି, ଯେମିତି ବେଶୀ ଶିରା ରହିବନି। ଆମର ଏଠି ପ୍ରସ୍ତୁତ ହେଇଗଲା ଫେଣି। ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରିକା ହେଇଗଲା ଆମର ଫେଣି। ଏଠି ଆମେ ସବୁ ଗୁଡ଼ିକ ରଖିକି ଭଗବାନଙ୍କ ପାଖରେ ଭୋଗ ଲଗେଇ ନେବା, ଯେହେତୁ ଆଜି ରଥଯାତ୍ରା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ରେସିପି ସହିତ।